ବିଶ୍ୱର ପରିଚୟ ଶ୍ରୀକ୍ଷେତ୍ର ଧାମ, ଚାରିଧାମରୁ ଗୋଟିଏ ଧାମ ପୁରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ମନ୍ଦିର। କିନ୍ତୁ ମନ୍ଦିର ଭିତରେ ଚୁଲି ଭାଙ୍ଗିବା, ତାଲା ହଜିବା, ତାହା ସହିତ ମନ୍ଦିର ପରିଶେଷ ସମ୍ମୁଖରେ ଏଠି ଲୋକଙ୍କୁ ହତ୍ୟା କରିବା, ଗୁଳିକାଣ୍ଡ କରିବା, ଏ ଯେଉଁ ବାରମ୍ବାର ବିଭିନ୍ନ ପ୍ରକାର କିଛି ନା କିଛି ଏଠି ନକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି, ଏଠି ପ୍ରଶାସନ କେମିତି ଦୃଷ୍ଟି ଦେଇକି ତାର ସମାଧାନ ବାଟ ଫିଟେଇବା କଥା ଆଜି ପର୍ଯ୍ୟନ୍ତ ଏଠି ଫିଟେଇ ପାରିନି। ଏଠି ପୁରୀ ପ୍ରଶାସନ କ'ଣ କରୁଛନ୍ତି, ଆମେ କୋରାପୁଟ ଜିଲ୍ଲାର ଭକ୍ତ ଜଗନ୍ନାଥଙ୍କ ଭକ୍ତ ପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ହିନ୍ଦୁ ପରମ୍ପରା ବଜାୟ ରଖିଛନ୍ତି, ସେମାନଙ୍କୁ ମୋର କିଛି ପ୍ରତିକ୍ରିୟା ଆମେ ରଖିବୁ। ସିଧାସଳଖ କୋରାପୁଟ ସୀମାନ୍ତ ଅଞ୍ଚଳ ବନ୍ଧୁଆ ବ୍ଲକ ଜଗନ୍ନାଥ ମନ୍ଦିର ପରିସର ଆମେ ଅଛୁ। ଆମେ ପ୍ରଥମ ପହଞ୍ଚିବା, କ'ଣ କହିବେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମର ସାରା ଓଡ଼ିଶାରେ ସମସ୍ତେ ସେଇ ଭଗବାନଙ୍କୁ ପୂଜା କରୁଛନ୍ତି, 4.5 କୋଟି ଲୋକ ଭକ୍ତ ଅଛନ୍ତି। ବିଶ୍ୱର ପରିଚୟ ଯଦି କହିବା ପୁରୀ ଜଗନ୍ନାଥଙ୍କ ମନ୍ଦିର, ତ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ଚାବି ହଜିବା, ଚୁଲି ଭାଙ୍ଗିବା, ତା ସହିତ ପାଚେରୀ ଭିତରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବି ହେଉଛି, ଏହାକୁ ପ୍ରଶାସନ କେମିତି ଦୃଷ୍ଟି ଦେବା କଥା ବାରମ୍ବାର ଅବଗତ କଲା ପରେ ସେଠାରେ ପ୍ରଶାସନ ଚୁପ୍ ଅଛି, ପ୍ରଶାସନ କ'ଣ ଦାୟିତ୍ୱ ଅଛି? ପ୍ରଶାସନ ନିହାତି ଯେଉଁ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି ଆଜି ପର୍ଯ୍ୟନ୍ତ ମାନିକି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ସେ ଜାଗାରେ ସରକାରଙ୍କର ଗୁରୁ ଦାୟିତ୍ୱ ରହିବା କଥା, ତା'ର ସୁରକ୍ଷା, ହିନ୍ଦୁ ଧର୍ମର ଗୋଟେ ବଞ୍ଚାଇବା, ହିନ୍ଦୁମାନଙ୍କର ଯେଉଁ ମନ୍ଦିର ହିନ୍ଦୁ ସମ୍ପ୍ରଦାୟକୁ ବଞ୍ଚାଇକି ରଖିବା, ପୁରୀ ମନ୍ଦିର ଯେଉଁଟାକି ବିଶ୍ୱବିଖ୍ୟାତ, ସେ ଜାଗାରେ କିପରି ଭାବରେ ରତ୍ନ ଭଣ୍ଡାର ଚାବି ହଜୁଛି, ଚୁଲି ଭଙ୍ଗା ଯାଉଛି, ମୋ ପୁରୀରେ ଗୁଳି ଫୁଟୁଛି, ଏଗୁଡ଼ାକ ଆମେ ଯଦି ଗଭୀର ଭାବରେ ଚିନ୍ତା କରିବା, ହିନ୍ଦୁ ଧର୍ମଟା ପ୍ରାୟ ଲୋକଙ୍କ ମନରୁ ଗୋଟେ ସନ୍ଦେହ ଜାତ ହେଉଛି। ପ୍ରଶାସନ ଦାୟିତ୍ୱ କ'ଣ ରହିବା କଥା କହିବେ? ପ୍ରଶାସନର ତ ଗୁରୁ ଦାୟିତ୍ୱ ରହିବା କଥା, ତା'ର ସୁରକ୍ଷା, ତା'ର ସବୁ ପ୍ରକାର ବ୍ୟବସ୍ଥା, ତା'ର ପରିଚାଳନା ଦାୟିତ୍ୱ ନିହାତି, ଯେହେତୁ ପ୍ରଶାସନର ଗୁରୁ ଦାୟିତ୍ୱ ଅଛି, ଯେହେତୁ ମନ୍ଦିର ପରିଚାଳନା କମିଟି ସହିତ କେମିତି ଆଲୋଚନା କରିବା, ପ୍ରକୃତ ଘଟଣାକୁ କାହିଁକି ବାରମ୍ବାର ଏମିତି ସାମ୍ନାକୁ ଆସୁଛି, ଆଉ କେମିତି ପୁନର୍ବାର ସମସ୍ୟା କେମିତି ସାମ୍ନାକୁ ଆସିବ ନାହିଁ, ଗୋଟିଏପଟେ ଗୁଳିକାଣ୍ଡ ହତ୍ୟା ସାମ୍ନା ଆସୁଛି, ଅନ୍ୟପଟେ ଦେଖିବା ଯେହେତୁ ଏଠି ପାଚେରୀ ଭିତରେ ଚୁଲି ଭଙ୍ଗା ରହୁଛି, ଅନ୍ୟପକ୍ଷରେ ଏଠି କେଳେଙ୍କାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ପାଖରେ ଚାବି ହଜିଛି ବୋଲି କହୁଛନ୍ତି, ଚାବି କାହା ପାଖରେ ଅଛି ତାକୁ ନେଇକି ବାରମ୍ବାର ପ୍ରଶ୍ନ କରାଯାଉଛି ଏଇ ଜଗନ୍ନାଥ ଭକ୍ତଙ୍କ ମୁହଁରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବାଟ ଫିଟୁନି। କ'ଣ କହିବେ ଆପଣ, ଯେହେତୁ ଆପଣଙ୍କ ଜଗନ୍ନାଥ ପ୍ରେମୀ, ଆପଣ ମନ୍ଦିର ପରିଚାଳନାରେ ଏଠି ବର୍ତ୍ତମାନ ଦାୟିତ୍ୱରେ ବି ଅଛନ୍ତି, ଏଠି ଭକ୍ତ ଆପଣ, କିନ୍ତୁ ଭଗବାନଙ୍କ ଭକ୍ତ ଭିତରେ ନିବିଡ଼ ସମ୍ପର୍କ ଭିତରେ ଯେଉଁ ଅଛି, ଏ ଯେଉଁ ପ୍ରଶାସନର ଦାୟିତ୍ୱ ଅଛି ମନ୍ଦିରକୁ କେମିତି ଆମେ ଠିକ୍ ଭାବରେ ପରିଚାଳନା କରିବା, ତାହା ସହିତ ତାଲା କେମିତି ପୁଣି ଫେରିକି ଆସିବ, ରତ୍ନଭଣ୍ଡାର ତାଲା ପୁଣି ପୁରୀ ମନ୍ଦିରକୁ ଫେରିକି ଆସିବ, ଏଇଟା ସରକାରର କ'ଣ ଦାୟିତ୍ୱ ଅଛି? ପୋଲିସମାନଙ୍କର ନିହାତି ଗୁରୁତ୍ୱ ବେଶୀ ଦରକାର ଥିଲା, ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଅଛି, ଗଭର୍ଣ୍ଣମେଣ୍ଟ ବେଶୀ ଟ୍ରେସ୍ ଦେବା କଥା ପୋଲିସମାନଙ୍କୁ, ହେଲେ ପୁରୀରେ ତ ଏ ଘଟଣା ଘଟିଛି, ସାମାନ୍ୟ କୋରାପୁଟ ଡିଷ୍ଟ୍ରିକ୍ଟର ବନ୍ଧୁଆ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଟା ଗୋଟେ ଏମିତି ପୁରୀରେ ଏକା ଇଏ ହେଉନି, ତାହେଲେ ବନ୍ଧୁ ଗାଁରେ କ'ଣ ସୁରକ୍ଷା ପାଇବ? ନିହାତି, ଯେହେତୁ ଯଦି କହିପାରେ ଶ୍ରୀକ୍ଷେତ୍ର ଧାମର ଯଦି ସୁରକ୍ଷା ଦେଉନାହାନ୍ତି, ତା ମାନେ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ଉପକୂଳରୁ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଯଦି କହିବା ଆମେ, ବିଭିନ୍ନ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଶ୍ରୀଜୀଉଙ୍କର ମନ୍ଦିର ସ୍ଥାପନ କରାଯାଇଛି, ଆଉ ମନ୍ଦିର ଯେହେତୁ ସ୍ଥାପନ କରାଯାଇଛି, ସୁରକ୍ଷାର ବି ଆବଶ୍ୟକ ଅଛି, ମନ୍ଦିର କେମିତି ଭଲରେ ରହିବ, ମନ୍ଦିର ସୁରକ୍ଷା କେମିତି ଦିଆଯିବ, ଯଦି ଶ୍ରୀଜଗନ୍ନାଥ ମନ୍ଦିର ଯଦି ଏଠି ଚାବି ହଜୁଛି, ତା ମାନେ ଉପାନ୍ତ ମନ୍ଦିରରେ କେମିତି ସୁରକ୍ଷା ଦେବେ ପୁଲିସ ବିଭାଗ ବା ପ୍ରଶାସନ ଅଧିକାରୀ, ତାର ପ୍ରଶ୍ନ ବି ଯଦି କହିବା ବନ୍ଧୁଙ୍କ ମନ୍ଦିର ପରିଚାଳନା କମିଟିରୁ ଜଣେ ସଦସ୍ୟ ବି କଥା କହୁଛନ୍ତି, ପୁଣି ଜଣେ କହିବା ଯେ ପୁରୀ ସବୁବେଳେ ଯାଇଥାନ୍ତି ଜଗନ୍ନାଥଙ୍କ ଭକ୍ତ, ଜଣେ ଆଦିବାସୀ ଯୁବକଙ୍କୁ ମୋର ପ୍ରତିକ୍ରିୟା ରଖିବା, ତୁମେ ପୁରୀ କେବେ ଯାଇଛ? ଦେଖିଛ ସେଠି? ହଁ ଦେଖିଛି। ତ ବର୍ତ୍ତମାନ ସେଠି ଚାବି ହଜୁଛି, ସେଠି ଗୁଳିକାଣ୍ଡ ହତ୍ୟା ହେଉଛି, ଯଦି ସେମିତି ହବ ତାହେଲେ ତୁମକୁ କେମିତି ଲାଗିବ? ଏମିତି ଲାଗିବ, ଆମର ହିନ୍ଦୁ ଧର୍ମ ପୁରା ଲୋପ ପାଇଯିବାର ଅଛି କି ନା, ଆଉ ହିନ୍ଦୁ ଧର୍ମ ଟିକେ ଇଏ ରଖିବେ ମାନେ ଏବେ ଯାଇ ବୋଲିକିରି ଦେଖୁ, କୋଟି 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 ଲୋକ ପୁରୀ ମନ୍ଦିରକୁ ଯାଉଛନ୍ତି ଏବେ ଯାଇ, ଆଉ କିଏ ତ ଆକ୍ସନ୍ ନେଉନାହାନ୍ତି, ଏଇଟା କ'ଣ ହେଉଛି କାହାକୁ ଜଣାପଡ଼ୁନାହିଁ, ହେଲେ ସେ ଭକ୍ତମାନେ ପୁରୀ ମନ୍ଦିରର ଭକ୍ତମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି,
ये सब जाक निहत आमे कहि पारे जेतेबेले पुरी पुरी क्षेत्र क्षेत्र जेते पहुंची जाउछंती उपांत अंचल कोरापुट आरंभ कर सारा ओडिसा रे विभिन्न जिल्ला रो बाहर राज्य एवं जातीय स्तर जमान आसुछंती से माने से भगवान को दर्शन करिया बे पहुंचुछंती किंतु पुरी रे जो प्रकार चालीची षडयंत्र चालीची गोटे पटे गोली फुटीबा अन्य पटे ताला हजिबा अन्य पटे जते चुली भांगीबा जो विभिन्न क्षेत्र रो कोठीना कोठी देखथु जे भले भाबे एठी मंदिर मंदिर भीतर विभिन्न प्रकार असामाजिक चित्र सामना कासुची केतले पानो पुडिया खाकी छेप पकेबा से जो बारंबार अभियोग आसुची एटार समाधान बाट फिटेबार आवश्यक अच्छे सरकार दायित्व भी अच्छी बर्तमान जो चित्र देखुंत बंधुआ अंचल ये जमान अच्छा भक्त जमान अच्छे जगन्नाथ प्रेमी अच्छा जो मैंने ओडिया माटी को भल पाँच से दिवास आत्मीयता भितर जो उद्वेग सृष्टि होता प्रशासन दृष्टि देवार आवश्यक अच्छे आम निहाती कहीपरिया कोरापुट जिला बंधुआ अंचल गोपाल पाणी रिपोर्ट अर्गस न्यूज।